ତୁମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ଉପରେ ଆଧାରିତ ଏକ ଉଦାହରଣ ଦେଖିଲେ। ଆଜି ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ସହ ସମ୍ବନ୍ଧିତ ମିଥ୍ୟା ଧାରଣା ଦେଖିବା। ଶିକ୍ଷୟିତ୍ରୀ ସୋହନ, ସୋନାଲି ଓ ରାଘବକୁ ପଚାରିଲେ ଯେ ଯଦି ଦେଖାଯାଇଥିବା ଆକୃତି ଏକ ଟ୍ରାପିଜିୟମ ଅଟେ, ତେବେ ତୁମେ କ'ଣ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ? ତୁମେ କ'ଣ କହିପାରିବ ଯେ କାହାର ଉତ୍ତର ସଠିକ୍ ଅଟେ ଓ କାହିଁକି? ଆସ ଦେଖିବା ସୋହନ କିପରି ଏହି ପ୍ରଶ୍ନର ସମାଧାନ କଲା। ସୋହନ ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ରରେ ଉଚ୍ଚତା ସ୍ଥାନରେ ଏକ ପାର୍ଶ୍ୱର ଉଚ୍ଚତା ରଖିଲା, ଯାହା ଏକ ଭୁଲ ଅଟେ। ଦେଖାଯାଇଥିବା ଟ୍ରାପିଜିୟମରେ ଏକ ପାର୍ଶ୍ୱର ଉଚ୍ଚତା 12 ସେଣ୍ଟିମିଟର ଅଟେ। ଏ ବି ଓ ସି ଡି ସମାନ୍ତର ବାହୁ ଅଟେ, ଯାହାର ସମଷ୍ଟି 36 ସେଣ୍ଟିମିଟର ଅଟେ। ଏକ ପାର୍ଶ୍ୱର ଉଚ୍ଚତା ଓ ସମାନ୍ତର ବାହୁଗୁଡ଼ିକର ସମଷ୍ଟିକୁ ଟ୍ରାପିଜିୟମର କ୍ଷେତ୍ରଫଳରେ ରଖିବା ଦ୍ୱାରା ଏହିପରି ଭାବେ ସୋହନକୁ ସମାନ୍ତରର କ୍ଷେତ୍ରଫଳ 216 ବର୍ଗ ସେଣ୍ଟିମିଟର ମିଳିଥାଏ, ଯାହା ଭୁଲ ଉତ୍ତର ଅଟେ। ଆସ ଏବେ ସୋନାଲିର ପଦ୍ଧତିକୁ ଜାଣିବା। ସୋନାଲିକୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ଜଣାଥିଲା ଓ ସେ ଏହି ସୂତ୍ରକୁ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ବ୍ୟବହାର କଲା ଓ କିଛି ଏହିପରି ହିସାବ କଲା। ଏହିପରି ସୋନାଲିକୁ ଟ୍ରାପିଜିୟମର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର ମିଳିଲା, ଯାହା ଏକ ଭୁଲ ଉତ୍ତର ଅଟେ। ଚାଲ ଏବେ ରାଘବର ପଦ୍ଧତିକୁ ଦେଖିବା। ରାଘବ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଏହି ସୂତ୍ରର ବ୍ୟବହାର କଲା। ପୁଣି ଉଚ୍ଚତା ଓ ସମାନ୍ତର ବାହୁଗୁଡ଼ିକର ସମିଷ୍ଟିର ମୂଲ୍ୟ ନିର୍ଣ୍ଣୟ କଲା ଏବଂ ଟ୍ରାପିଜିୟମର କ୍ଷେତ୍ରଫଳରେ ରଖିବା ଦ୍ୱାରା କ୍ଷେତ୍ରଫଳ 162 ବର୍ଗ ସେଣ୍ଟିମିଟର ମିଳେ, ଯାହା ସଠିକ୍ ଉତ୍ତର ଅଟେ। ତେଣୁ ଏହିପରି ଭାବେ ଆଜି ଆମେ ଦେଖିଲେ ଯେ କୌଣସି ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମୟରେ ସାଧାରଣତଃ କେଉଁ ପ୍ରକାରର ମିଥ୍ୟା ଧାରଣା ହୋଇପାରିବ। ଶିକ୍ଷୟିତ୍ରୀ ମଧ୍ୟ ଶ୍ରେଣୀରେ ଏହିପରି ବିଦ୍ୟାର୍ଥୀମାନଙ୍କର ବୁଦ୍ଧିକୁ ପରୀକ୍ଷା କରିପାରିବେ।